ନମସ୍କାର ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ କଥା ଆଲୋଚନା କରୁଛି। ଯଦି ଆପଣଙ୍କୁ ଠିକ୍ ଲାଗେ, ତାହେଲେ ମୋ ସହିତ ଏକମତ ହେବେ। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଯେଉଁଠି ନାରୀ ନିର୍ଯାତନା ହେଉଛି, ଯେଉଁଠି ଗଣଦୁଷ୍କର୍ମ ହେଉଛି, ଯେ ଯେଉଁଠି ଯାହା ବି ପ୍ରୋବ୍ଲେମ୍ ହେଉଛି, ଯେଉଁଠି ଯାହା ବି କରପ୍ସନ୍ ହେଉଛି, ତ ଆମେ ସାଧାରଣ ଜନତା ସରକାରଙ୍କୁ ଦୋଷ କାହିଁକି ଦେଉଛେ? ଏଇ ବାଲେଶ୍ୱରରେ ଯେଉଁ ଝିଅଟି ସୌମ୍ୟାଶ୍ରୀ ତା କଲେଜ ଲେକ୍ଚରର ଟର୍ଚର ନ ସହିପାରି ଆତ୍ମାହୁତି ଦେଲା, ତ ଏଥିରେ ସରକାରଙ୍କର ଦୋଷ କ'ଣ? ମୁଁ ବୁଝିପାରୁନି। ଯେଉଁଠି ଟିକେ ଟିକେ ମାନେ ଦଳର ବିପକ୍ଷରେ ଯେଉଁମାନେ ଅଛନ୍ତି, ଯେଉଁମାନେ ବିଜେଡ଼ି ଲୋକ ସେମାନେ ବିଜେପିକି ଦୋଷ ଦେଉଛନ୍ତି, ଯେଉଁମାନେ ବିଜେପି ଲୋକ ସେମାନେ ବିଜେଡ଼ିକି ଦୋଷ ଦେଉଛନ୍ତି। ମାନେ କ'ଣ, ମୁଁ ବୁଝିପାରୁନି, ଏଥିରେ ସରକାରଙ୍କର ଦୋଷ କ'ଣ? ଏଇଟା ତ କଲେଜ କର୍ତ୍ତୃପକ୍ଷ କଲା, ତ ସରକାର ଏଥିରେ କ'ଣ କରିପାରିବେ? ଆଚ୍ଛା, ଯଦି ଆପଣ ଏଇ ଟିକେ ଟିକେ ଭୁଲ ପାଇଁ ସରକାରଙ୍କୁ ଦାୟୀ କରୁଛନ୍ତି, ମାନେ ଯେଉଁଥିରେ କି ସରକାରଙ୍କର କିଛି ଇନଭଲଭମେଣ୍ଟ ନାହିଁ, ଆପଣ ଯଦି ସରକାରଙ୍କୁ ଦାୟୀ କରୁଛନ୍ତି, ତାହେଲେ ଯେତେବେଳେ ନବୀନ ସରକାର ଥିଲାବେଳେ କାଳିଆ ଯୋଜନା ପଇସା ନ୍ୟାଚୁରାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଣ୍ଠିରୁ ଆଣିକିରି ଦେଉଥିଲେ, ସେତେବେଳେ ତ କାହିଁ କେହି ଜଣେ ବାହାରିଲେନି ଯେ କାହିଁକି ଆମକୁ ପ୍ରାକୃତିକ ବିପର୍ଯ୍ୟୟ ପାଣ୍ଠିରୁ ଆଣିକି କାଳିଆ ଯୋଜନା ପଇସା ଦିଆହେଉଛି? କେହି ଜଣେ ବାହାରିଲେନି। ଯେତେବେଳେ ସୁଭଦ୍ରା ପଇସା ଦିଆହେଲା, ଦିଆହେଉଛି, ଯେତେବେଳେ ସେଇ ପଇସାକୁ ଆଣିକିରି ଲୋକମାନେ ମଟନ୍ କିଣିକିରି ଖାଇ ଦେଉଛନ୍ତି, କୌଣସି ଗୋଟେ କାର୍ଯ୍ୟରେ ଲଗାଉନାହାନ୍ତି, ସେତେବେଳେ ତ କାହିଁ କେହି କହୁନାହାନ୍ତି ଯେ କାହିଁକି ରାଜସ୍ୱ ପାଣ୍ଠିରୁ ରାଜସ୍ୱର ଧନ ନଷ୍ଟ ହେଉଛି, କାହିଁକି ମୋହନ ସରକାର ସୁଭଦ୍ରା ପଇସା ଦେଉଛନ୍ତି? କାହିଁ ତ କେହି ଜଣେ ବାହାରୁନାହାନ୍ତି। ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ବି ଆପଣମାନେ କହିଦେଉଛନ୍ତି, କିନ୍ତୁ କେହି ତ ଜଣେ କହୁନାହାନ୍ତି ଯେତେବେଳେ ପିଏମ୍ କିଷାନ ପଇସା ଦିଆହେଉଛି, ପିଏମ୍ କିଷାନ କେବଳ କୃଷକମାନେ ପାଇବାକୁ ଯୋଗ୍ୟ। ଆମେ କ'ଣ ସମସ୍ତେ କୃଷକ? ଆମେ ସମସ୍ତେ ଏଲିଜିବୁଲ୍ ପିଏମ୍ କିଷାନ ପଇସା ପାଇବା ପାଇଁ? କାହିଁ କେହି ତ ଜଣେ ମୁହଁ ଖୋଲୁନାହାନ୍ତି। ସେତେବେଳେ ସରକାର ଠିକ୍, କାହିଁକି ନା ସେଥିରେ ଆମର ସ୍ୱାର୍ଥ ଅଛି। କିନ୍ତୁ ଏଇ ଯେଉଁ ଛୋଟ ଛୋଟ ଭୁଲ ପାଇଁ ଯେକୌଣସି ସଂସ୍ଥାକୁ ଆପଣ ଦାୟୀ କରିପାରନ୍ତି, ସେଇ କଲେଜ କର୍ତ୍ତୃପକ୍ଷଙ୍କୁ ଦାୟୀ କରିପାରନ୍ତି, ସରକାରଙ୍କର କ'ଣ ଭୁଲ? ଆଚ୍ଛା, ପିଲାମାନେ ଚାକିରି ପାଉନାହାନ୍ତି, ଏଥିରେ ସରକାରଙ୍କର କ'ଣ ଭୁଲ? ସରକାରଙ୍କର ତ କିଛି ଭୁଲ ନାହିଁ। ଆଉ ଯେଉଁ ପିଲାମାନେ ଚାକିରି ପାଉଛନ୍ତି, ସେମାନେ ପୁଣି କେମିତି ପାଉଛନ୍ତି ଯଦି ସରକାର ଚାକିରି ଦେଉନାହାନ୍ତି? ସେଇଟା ଆମ ଏଜୁକେସନାଲ୍ କ୍ୱାଲିଫିକେସନ୍ ଉପରେ ଡିପେଣ୍ଡ କରେ, ଆମେ ଚାକିରି କରିପାରିବା କି ଚାକିରି କରିପାରିବାନି। ସରକାରଙ୍କର କ'ଣ ଭୁଲ? ହଁ, ସରକାର ଏସ୍ ସି, ଏସ୍ ଟି quota ବାହାର କରିଛନ୍ତି, ତ ଆମେ ସେଇ ହିସାବରେ ଯଦି ପ୍ରିପାରେସନ୍ କରିବା, ତାହେଲେ ଆମେ ଚାକିରି ନିଶ୍ଚିତ କରିପାରିବା, ଏଥିରେ କିଛି ସନ୍ଦେହ ନାହିଁ। ସରକାରଙ୍କର କ'ଣ ଭୁଲ? ଆପଣମାନେ ଭାବୁଥିବେ କି ମୁଁ ସରକାରଙ୍କ ସମର୍ଥକ, ମୁଁ ସରକାରଙ୍କୁ ସମର୍ଥକ ମାନେ ସମର୍ଥନ କରୁଛି, ମୁଁ ସରକାରଙ୍କ ସମର୍ଥକ। ମୁଁ କୌଣସି ଦଳର ସମର୍ଥକ ନୁହେଁ କି ମୁଁ କୌଣସି ଦଳକୁ ସମର୍ଥନ କରୁନାହିଁ। ଆପଣମାନେ ତ ମହାମହିମ ରାଷ୍ଟ୍ରପତିଙ୍କୁ ବି ଛାଡ଼ୁନାହାନ୍ତି। କିନ୍ତୁ ଆମେ ସାଧାରଣ ଜନତା ଏବେ ଏଇଥିପାଇଁ ମାନେ ଶାନ୍ତିରେ ଦୁଇମୁଠା ଖାଇପାରୁଛନ୍ତି, କାରଣ ସେମାନେ ରାଜଗାଦିରେ ବସିଛନ୍ତି ବୋଲି। ଆମେମାନେ ଯଦି କହିବା କି ସେମାନଙ୍କୁ ରାଜଗାଦିରୁ ଓହ୍ଲେଇ ଦେଇପାରିବାନି, କିନ୍ତୁ ଯଦି ଆମେ ସରକାରଙ୍କର, ଆମେ ତ ସେମାନଙ୍କୁ ନିଜେ ଚୟନ କରିଛେ ନା, ଆମେ ନିଜେ ଚୟନ କରିକିରି ସେମାନଙ୍କୁ ରାଜଗାଦିରେ ବସେଇଛନ୍ତି। ଯଦି ଆମେମାନେ ବର୍ତ୍ତମାନ ତାଙ୍କ ବିପକ୍ଷରେ ଯିବା, ବର୍ତ୍ତମାନ ଆମେରିକାର ରାଷ୍ଟ୍ରପତି କହିଲେ ଯେ ଓଡ଼ିଶାକୁ ଆମେରିକାର କୌଣସି ମହିଳା ଓଡ଼ିଶାକୁ ପର୍ଯ୍ୟଟନ ପାଇଁ ଯିବେ ନାହିଁ। କାହିଁକି? ଓଡ଼ିଶା କରପ୍ଟେଡ଼। କ'ଣ କେବଳ ସରକାର ଦାୟୀ? ଆମେ ଜନସାଧାରଣ ଯଦି ଚାହାନ୍ତେ, ତାହେଲେ ଆମ ଓଡ଼ିଶା ସବୁଠୁ ସୁନ୍ଦର ହେଇପାରନ୍ତା, ସବୁଠୁ ସୁରକ୍ଷିତ ହେଇପାରନ୍ତା। ଭୁଲ ଜନସାଧାରଣ କରିବେ, କିନ୍ତୁ ଦୋଷ ସରକାରଙ୍କର ହେବ, ସେମିତି ନୁହେଁ ଆଜ୍ଞା। ସରକାର ରାଜଗାଦିରେ ବସିଛନ୍ତି ବୋଲି ଆମେ ଆଜି ଶାନ୍ତିରେ ଶୋଇପାରୁଛେ, ଆମେ ଶାନ୍ତିରେ ଦୁଇମୁଠା ଖାଇପାରୁଛେ କି ଆମେ ସୁରକ୍ଷିତ ନିଜକୁ ଅନୁଭବ କରିପାରୁଛେ। କିନ୍ତୁ ଯଦି କୌଣସି ଜାଗାରେ ଆମେ ଅସୁରକ୍ଷିତ ହେଇପାରୁଛନ୍ତି ନାରୀମାନେ, ତ ସେଥିରେ ସରକାର ଦାୟୀ ନୁହନ୍ତି, ସେଥିରେ କେବଳ ଜନସାଧାରଣ ଆଉ ଜନସାଧାରଣଙ୍କର ମାନସିକତା ହିଁ ଦାୟୀ। ତ ଯଦି ମୋ କଥାରେ ଆପଣଙ୍କୁ ଖରାପ ଲାଗେ, ତାହେଲେ ମୋତେ କ୍ଷମା କରିବେ। କିନ୍ତୁ ମୋତେ ଏଇଟା ଠିକ୍ ଲାଗିଲା, ସେଥିପାଇଁ ମୁଁ ଗୋଟେ ଛୋଟିଆ ଭିଡ଼ିଓଟେ ବନେଇଦେଲି।